ମୋ ହିସାବରେ ମନ୍ତ୍ରୀ ମହୋଦୟ ଯାହା କରିଛନ୍ତି, ତାଙ୍କୁ କୋଟି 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 ନମସ୍କାର ମୁଁ ଏଠି ଜଣାଉଛି। ଏଇ କାମଟା ଆଗରୁ କରିବାର ଥିଲା, ସେମାନଙ୍କୁ ଟିକେ ନଚେଇବା, ମାନେ ଆଗରୁ କରିବାର ଥିଲା, ମାନେ କରି ହେଲାନି। ଆଉ ଆଜି ବି ଯାହା ହେଇଛି ବହୁତ ଭଲ ହେଇଛି। ଆଉ ଏମାନଙ୍କର ଯେଉଁ କ୍ଷୀର ବେପାର, ଦହି ବେପାର ବନ୍ଦ ହେଇଯିବ। ଏଗୁଡ଼ା ସେମାନେ କ'ଣ ରେଡ଼ିମେଡ଼ ଜିନିଷ? ଆମେ କ'ଣ ରେଡ଼ିମେଡ଼ ଜିନିଷ ପିନ୍ଧୁଛୁ କି ଆମର ମନକୁ ଖୋଲିଯିବ ଯେ? କାଇଁ, ଆମର ତ ଖୋଲି ଯାଉନି। ତମେ ଦେଖେଇ ହେବା ପାଇଁ ଖୋଲୁଛ, ଖୋଲିଗଲା, ଖୋଲିକି ଦେଖାଉଛ, ଗୋଇଠା ମାରିକି ବିଷ୍ଣୁ କରୁଛ। ନାଇଁ ଆଜ୍ଞା, ଗୋଟେ କଥା ମୁଁ କହୁଛି, ମାନେ ମଣିଷର ବଞ୍ଚିବା ପାଇଁ କେତେ ପ୍ରକାର କାମ ଅଛି। କେତେ କେତେ ଲୋକ ପେଟ ପାଇଁ କେତେ ପ୍ରକାର ନାଟକ କରି ବଞ୍ଚୁଛନ୍ତି। ଖାଲି କ'ଣ ବଞ୍ଚିବା ପାଇଁ ଆମେ ଭଲ ଖାଇବା, ଭଲ ପିନ୍ଧିବା ପାଇଁ ବୋଲେ ନିଜ ଦେହକୁ ବେପାର କରିକି ଆମେ ବଞ୍ଚିବା? ଇନଷ୍ଟାଗ୍ରାମରେ ଶୁଣନ୍ତୁ, 100ରୁ 75 ଭାଗ ଭଲ କରୁଛନ୍ତି, 25 ଭାଗ ଟିକେ ଯେଉଁମାନଙ୍କର ଟିକେ ଲଗାମ ଛଡ଼ା ହେଇଯାଇଛନ୍ତି, ସେମାନେ କରୁଛନ୍ତି। ସେଇଟା ତାଙ୍କ ପର୍ସନାଲ୍ ଭିତରେ, ଆମର କହିବାର କିଛି ନାହିଁ। ସିଏ କହିବ ମୁଁ ଉଲଗ୍ନ ହେଇକି ନାଚିବି, ଆମେ କହିବାଟା ଠିକ୍ କି ଠିକ୍ ନୁହଁ? ଏଇ ଯେଉଁ ମୁଁ ଯାତ୍ରା ପେଣ୍ଡାଲ କଥା କହୁଛି, ଯାତ୍ରା ପେଣ୍ଡାଲ ଯାହା ହେଲା ଠିକ୍ ହେଲା। ଆଉ ତାପରେ ଆମେ ଯେଉଁ ଯାତ୍ରା ଯିବା ପାଇଁ ଆମକୁ ନିଜକୁ ଯେଉଁ ଖରାପ ଲାଗୁଥିଲା ଫ୍ୟାମିଲି ନେଇକି, ଆମେ ବର୍ତ୍ତମାନ ଯେତେବେଳେ ଯେଉଁ ଯାତ୍ରା ପଡ଼େ ଆମେ ଯିବାକୁ ବି ଭଲ ଲାଗିବ, ଫ୍ୟାମିଲି ଯିବାକୁ ବି ଭଲ ଲାଗିବ। ଆଉ ଏମାନେ ସେଇ ସିଏ ଯିଏ ହଉ, ଉଲଗ୍ନ ନାଚ କରନ୍ତୁ, ଯାହା କରନ୍ତୁ, ସେମାନେ ତାଙ୍କର ନାଁ ଅଛି, ମାନେ ସେମାନେ ନାଚ ନ କଲେ ବି ପେଣ୍ଡାଲ ଉପରକୁ ଗଲେ ବି ଲୋକ ଯିବେ ଦେଖିବାକୁ। ତାଙ୍କର ବ୍ଲୁ ପିକ୍ଚର କରନ୍ତୁ କି ଯାହା କରୁଛନ୍ତି କରନ୍ତୁ, ସିଏ ତାଙ୍କର କରିବେ, ସିଏ ତାଙ୍କର ଲୋକ ଦେଖିବେ ନା କ'ଣ ଆମେ ଦେଖିବାକୁ ଯିବୁ କି? ପଡ଼ିବାକୁ ଯାଉଛି ତ ତାକୁ ଯଦି କଳୁଷିତ ହେବ ଆପଣ ଯିବେ? ହଁ, ଭଲ ଯଦି ନା ଭଲ ଯଦି ଯାତ୍ରା ହେବ, ଆମେ ନିଶ୍ଚିନ୍ତ ଦେଖିବାକୁ ଯିବୁ। ଆମେ ତ ସବୁ ବର୍ଷ ହିଁ ଯାଉଛୁ ନା। ଏଇ ଗଲା ବର୍ଷ ରାନୀ ପଣ୍ଡା କରିଥିଲେ ଭଲ ନାଚ, ଆମେ ଯାଇଥିଲୁ ଦେଖିବା ପାଇଁ ତାଙ୍କୁ। ରାନୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଥିଲା, ବର୍ତ୍ତମାନ ଖଣ୍ଡଗିରି ତାଙ୍କୁ welcome କଲେ। କାହିଁକି? ସେ ଭଲ ନାଚିଲେ ବୋଲିକି। ସେ ନିଶା ମହାରଣା ହୁଅନ୍ତୁ କି ସେ ସାହୁ ଭାଉଜ ହୁଅନ୍ତୁ, ସେମାନେ ଯେହେତୁ ଉଲଗ୍ନ ନାଚ କରୁଛନ୍ତି ବୋଲିକି ତାଙ୍କୁ ସବୁ ପେଣ୍ଡାଲ ମନା ହେଇଯିବ ଯେ। ସେମାନେ ଯଦି ଭଲ ଘର ଝିଅ, ଭଲ ଘର ବୋହୂ ଭଳିଆ ଯଦି ସେମାନେ ନାଚିବେ, ସେ ତାଙ୍କୁ ବି ପେଣ୍ଡାଲକୁ ତାଙ୍କୁ ଯିବାକୁ କେହି ମନା କରିପାରିବେନି। ଯାତ୍ରା କଳୁଷିତ ହେଉଛି ଯେହେତୁ ଏମାନେ ମାନେ ଯେମିତି ଗୋଟେ ଡଷ୍ଟବିନରେ ଅଳିଆ, ଗୋଟେ ଅଳିଆ ପଡ଼ିଲେ ଯାହା, ବାଲ୍ଟିଏ ଅଳିଆ ପଡ଼ିବା ସେୟା। ଏମାନେ ଯେଉଁ ଭଳିଆ ନୃତ୍ୟ ନାଟ କରୁଛନ୍ତି, ଯେଉଁ ଭଳିଆ ଡ୍ରେସ୍ ଖୋଲିକି ନାଚୁଛନ୍ତି, ଯେଉଁ ଭଳିଆ ଅଙ୍ଗ ଖରାପ ଜିନିଷ ଦେଖାଉଛନ୍ତି ଲୋକମାନଙ୍କୁ, ସେଇଠି 100 ଜଣ ବସିଥିବେ, 100 ଜଣ ତ ସେଇଠି ଖରାପ ନାହାନ୍ତି ନା, 100 ଜଣଙ୍କୁ ତ ଭଲ ଲାଗୁନଥିବ ନା। ଆମେ ଯେତେବେଳେ ଯାତ୍ରା ଦେଖୁଛେ କି ଯେତେବେଳେ ଏଇ ଭିଡ଼ିଓ ଭାଇରାଲ୍ ହେଉଛି, ଆମେ କାହାକୁ ଦେଉଛେ? ଆଗରେ ଯେଉଁମାନେ ବସିଛନ୍ତି ସେମାନେ ହିଁ ଉତ୍ପାତ ହେଉଛନ୍ତି, ପଛରେ ବସିବା ଲୋକ ତ ଉତ୍ପାତ ହେଉନାହାନ୍ତି। ଇନଷ୍ଟାଗ୍ରାମରେ ଶୁଣନ୍ତୁ, 100ରୁ 75 ଭାଗ ଭଲ କରୁଛନ୍ତି, 25 ଭାଗ ଟିକେ ଯେଉଁମାନଙ୍କର ଟିକେ ଲଗାମ ଛଡ଼ା ହେଇଯାଇଛନ୍ତି, ସେମାନେ କରୁଛନ୍ତି। ସେଇଟା ତାଙ୍କ ପର୍ସନାଲ୍ ଭିତରେ, ଆମର କହିବାର କିଛି ନାହିଁ। ସିଏ କହିବ ମୁଁ ଉଲଗ୍ନ ହେଇକି ନାଚିବି, ଆମେ କହିବାଟା ଠିକ୍ କି ଠିକ୍ ନୁହଁ? ଏଇ ଯେଉଁ ମୁଁ ଯାତ୍ରା ପେଣ୍ଡାଲ କଥା କହୁଛି, ଯାତ୍ରା ପେଣ୍ଡାଲ ଯାହା ହେଲା ଠିକ୍ ହେଲା। ଆଉ ତାପରେ ଆମେ ଯେଉଁ ଯାତ୍ରା ଯିବା ପାଇଁ ଆମକୁ ନିଜକୁ ଯେଉଁ ଖରାପ ଲାଗୁଥିଲା ଫ୍ୟାମିଲି ନେଇକି, ଆମେ ବର୍ତ୍ତମାନ ଯେତେବେଳେ ଯେଉଁ ଯାତ୍ରା ପଡ଼େ ଆମେ ଯିବାକୁ ବି ଭଲ ଲାଗିବ, ଫ୍ୟାମିଲି ଯିବାକୁ ବି ଭଲ ଲାଗିବ। ଆଉ ଏମାନେ ସେଇ ସିଏ ଯିଏ ହଉ, ଉଲଗ୍ନ ନାଚ କରନ୍ତୁ, ଯାହା କରନ୍ତୁ, ସେମାନେ ତାଙ୍କର ନାଁ ଅଛି, ମାନେ ସେମାନେ ନାଚ ନ କଲେ ବି ପେଣ୍ଡାଲ ଉପରକୁ ଗଲେ ବି ଲୋକ ଯିବେ ଦେଖିବାକୁ।